ଜୟ ଶ୍ରୀକୃଷ୍ଣ ପରମାତ୍ମନେ ନମଃ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହ୍ନୁତ ମସ୍ନାମି ପ୍ରୟତାତ୍ମନାମ୍। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୀତାର ନବମ ଅଧ୍ୟାୟର 26 ଶ୍ଲୋକ ରାଜଗୁହ୍ୟ ଯୋଗରୁ ଏହି ଶ୍ଲୋକ ଉଦ୍ଧୃତ ହୋଇଅଛି। ଏହି ଶ୍ଲୋକ ମାଧ୍ୟମରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ ଛଳରେ ସମଗ୍ର ମାନବ ଜାତିକୁ ଯେଉଁ ଗୁପ୍ତ ଜ୍ଞାନ ପ୍ରଦାନ କରିଛନ୍ତି, ତାହା ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭକ୍ତିର ସହିତ ପତ୍ରଟିଏ, ଫୁଲଟିଏ, ଫଳଟିଏ ବା ଜଳଟୋପାଏ ମୋତେ ଅର୍ପଣ କରିଥାଏ, ସେହି ଶୁଦ୍ଧପୂତ ହୃଦୟ ବ୍ୟକ୍ତିର ସାଦରେ ଅର୍ପିତ ବସ୍ତୁକୁ ମୁଁ ଗ୍ରହଣ କରି ତାକୁ ମୁକ୍ତି ପ୍ରଦାନ କରିଥାଏ। ଏହି ଭକ୍ତିର ଉଦାହରଣ ହେଲେ ଗଜ ପଦ୍ମଫୁଲ, ଗଜ ପଦ୍ମଫୁଲ, ତୁଳସୀ ପତ୍ର ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଥିଲେ, ଆଉ ଶବରୀ ବରକୋଳି ଫଳ ଅର୍ପଣ କରିଥିଲା ଏବଂ ଅନ୍ୟ ଭକ୍ତମାନେ ବୈଶାଖ ମାସରେ ତୁଳସୀଙ୍କ ସହିତ ବିଷ୍ଣୁଙ୍କୁ ଜଳଦାନ କରି ସନ୍ତୁଷ୍ଟ କରିଥିଲେ। ଭଗବାନ ସତ୍ୟସାଇଙ୍କ କଥିତ ମହାରାଷ୍ଟ୍ରର ଏକନାଥ ସେଇ ଗୋଟିଏ ମଇଁଷିକୁ ଜଳ ଅର୍ପଣ କରିଥିଲେ। ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଏଇ ଜଳ ତୁମେ ଭଗବାନଙ୍କୁ ଅର୍ପଣ ନ କରି ତାଙ୍କୁ ଅର୍ପଣ କରିବା ଦ୍ୱାରା କ'ଣ ପାଇଲ? ଏକନାଥ ସେଇଠୁ ଉତ୍ତର ଦେଇଥିଲେ, ମୁଁ ରାମଙ୍କୁ ଅର୍ପଣ କରିଥିଲେ ଏଇ ଜଳ ଯେତିକି ପୁଣ୍ୟ ମିଳିଥାନ୍ତା, ତାହାଠୁ 100 ଗୁଣ ପୁଣ୍ୟ ମିଳିଲା ଏଇ ମଇଁଷିକୁ ଜଳ ଅର୍ପଣ କରିବା ଦ୍ୱାରା। ତେଣୁ ଏହି ପ୍ରକାର ଅନେକ ଭକ୍ତମାନଙ୍କର ଉଦାହରଣ ଭଗବାନ ଯାହା କହିଛନ୍ତି, ତାହା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଏହି ଉପଦେଶ ଛଳରେ ଭଗବାନ ଆମ ନିକଟରୁ ଯେଉଁ ବସ୍ତୁକୁ ଗ୍ରହଣ କରିଥାନ୍ତି, ତା ପରିବର୍ତ୍ତେ ମୁକ୍ତି ପ୍ରଦାନ କରିଥାନ୍ତି। ଏହି ଶ୍ଲୋକର ଅନ୍ୟ ଏକ ଅନ୍ତର୍ନିହିତ ଅର୍ଥ ମଧ୍ୟ ରହିଛି, ଯାହା ହେଲା ଶରୀର ରୂପକ ପତ୍ର, ହୃଦୟ ହେଲା ପୁଷ୍ପ, ଏକାଗ୍ର ଚିତ୍ତ ହେଲା ଫଳ ଏବଂ ପ୍ରେମ ଆଉ ଭକ୍ତି ରୂପକ ଜଳ ଅର୍ପଣ କରିବା, ଅର୍ଥାତ୍ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଶରଣାପନ୍ନ ଏବଂ ସମର୍ପିତ ହେବା ଦ୍ୱାରା ଭକ୍ତ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ଏହାଦ୍ୱାରା ଭଗବାନ ଭକ୍ତ ଏକାକାର ହୋଇଥାନ୍ତି ଏବଂ ସେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ଜୟ ଶ୍ରୀକୃଷ୍ଣ।